নিজে কাকে মন দিয়ে ভালো হয়ে পারে ফার্স্ট টাইম পাই ফিল করে প্রথম দেখা প্রথম কথাবার্তায় এমনি মন পায় তার প্রমাণ আজ ফার্স্ট টাইম পাই আচ্ছা বলু সতের মানে এটা সম্ভব সম্ভব ଗୋଟେ ଝିଅ ଏକାଧ ଭାବରେ କିଛି ସମୟ ବିତେଲେ ଏଇଟା ସମ୍ଭବ ଆଉ ଏଇଟା ହେଉଛି ଅପୋଜିଟ୍ ସେକ୍ସର ଆଟ୍ରାକ୍ସନ୍ ଆଉ ଏଇଟା ହେଉଛି ଆମ ପ୍ରକୃତିର ନିୟମ ତମ ମତରେ ଗୋଟେ ପୁଅ ଗୋଟେ ଝିଅ ଭିତରେ ସମ୍ପର୍କ କ'ଣ ପାଇଁ ସମ୍ଭବ ପିଲା ଜନ୍ମ ଆରେ ଆରେ ତମେ ଯୁକ୍ତି ସମାଜ ଗ୍ରହଣ କରିବ ଏଇଆ ସମସ୍ତଙ୍କ ଯୁକ୍ତିକୁ ସମାଜ ଗ୍ରହଣ କରିବା ପାଇଁ ବାଧ୍ୟତା ନୁହଁ ଏଇଟା ହେଉଛି ମୋ ବ୍ୟକ୍ତିଗତ ମତ ଆଚ୍ଛା ତମେ ଆମେ ଯଦି ବୈଜ୍ଞାନିକମାନଙ୍କ ମତରେ ଏକଦାସ୍ୟ ପ୍ରାଣୀର ବିବର୍ତ୍ତନ ବାଦ ଦ୍ୱାରା ବାନର ମଣିଷ ତାପରେ ମଣିଷ ଭାବରେ ଗଣା ହେଉଛି ତେଣୁ ଅତୀତରେ ପୁରୁଷ ଓ ନାରୀର ସମ୍ପର୍କଟା କମିଥିଲା ସେମାନେ ବି ଜଙ୍ଗଲରେ ରହୁଥିଲେ କଞ୍ଚା ମାଂସ ଖାଉଥିଲେ ନିଆଁର ଆବିଷ୍କାର ବି କରୁନଥିଲେ ସେଥିପାଇଁ କ'ଣ ସେମାନଙ୍କର ପରିବାର ଥିଲା ସମାଜ ଥିଲା ତେଣୁ ମୋ ମତରେ ପୁରୁଷ ଓ ନାରୀର ସମ୍ପର୍କ କେବଳ ସମ୍ଭୋଗ ମଧ୍ୟରେ ସୀମିତ ରହିଛି ଏମିତି ହେଲେ ସମାଜର ଶୃଙ୍ଖଳା ଭାଙ୍ଗିଯିବ ଆମେ ଆଟଲିଷ୍ଟ ଉଶୃଙ୍ଖଳ ଦେଇ ସମାଜର ଶୃଙ୍ଖଳା ଭାଙ୍ଗିଲେ ଉଚିତ ନୁହଁ ଆଚ୍ଛା ମୋତେ କହ ତମେ ଯେଉଁ ଟିକେ ସମୟ ପୂର୍ବରୁ କହିଲ ଗୋଟେ ପୁଅ ଗୋଟେ ଝିଅ ଏତେ କମ୍ ସମୟ ଭିତରେ କେମିତି ନିବିଡ଼ ସମ୍ପର୍କ ହେଇପାରେ ମୁଁ ତମକୁ କହୁଛି ଗୋଟେ ପୁଅ ଗୋଟେ ଝିଅ ଏକାନ୍ତ ଭାବରେ କିଛି ସମୟ ବିତେଲେ ଏଇଟା ସମ୍ଭବ ଆଉ ସେତେବେଳେ ନା ତମେ ମୋତେ କହିବ ମୁଁ କିଛି କହିପାଇଁ ଚାହୁଁ ମୁଁ କେବଳ ଏତିକି କହିବାକୁ ଚାହୁଁଛି ଏତେ କମ୍ ସମୟ ଭିତରେ ମୁଁ ତମକୁ ମନ ଦେଇ ଭଲ ପାଇ ବସିଛି ତମକୁ ଅନେକ ସ୍ୱପ୍ନ ଦେଖିବା ଆରମ୍ଭ କରିଥାଏ ସତର୍କ ଥିବ ତମକୁ ଦେଖିଦେଲେ ମୋ ପେଟ ବୁଲିଯାଉଛି ତମକୁ ଛୁଇଁଦେଲେ ମୋ ଦେହରେ ଅଲଗା ପ୍ରକାର ଶିରଣ ଖେଳିଯାଉଛି ଇଚ୍ଛା ହେଉଛି ଆଉ ଏକ ପୃଥିବୀ ଥାନ୍ତା ଯେଉଁ ପୃଥିବୀରେ ଥାନ୍ତ ତମେ ଆଉ ତଳେ ତମକୁ ନେଇ ଜନରେ ଯିବି ଚାଲିଯାନ୍ତି ଏଇ ମୁଁ ତମକୁ ଭୁଲ ଇଚ୍ଛା ହେଉଛି ତମକୁ ଜନ୍ମରେ ଯିବି ଚାଲିଛି ଜନ୍ମରେ ଯିବେ ତମ ପାଇଁ ଘରଟେ ଦେବ ମୁଁ ତମକୁ କଥା ଦେଉଛି ତମ ପାଇଁ ନିଶ୍ଚୟ ଜନ୍ମରେ ତୋଳିବି ଘର